नमस्कार मध्यान खबर को स्वागत करुछी मुनिवेदिता बुलेटिन आरंभ रु प्रथमे हेडलाइंस पुणी डराउछे महामारी कोरोना बुला विसुट्र 25 जन छात्र कोविड आक्रांत चिन्हट हॉस्टल स्थिति परखिले उपजिलापाल पीडीडी आदि ततला कड़ई रे भाजी उछ ओडिसा भुवनेश्वर 40 डिग्री टपिला तापमात्रा प्रबल ताती चकु जनजीवन अस्तव्यस्त ଟଳିଲା ବଡ଼ ଧରଣର ବିପଦ କୋରାପୁଟ ନାରାୟଣପାଟନା ପିଟାପଦର ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ କମ୍ବିଂ ଅପରେସନ ବେଳେ ଜବତ କଲେ ବିଏସ୍ଏଫ୍ ଯବାନ ଭଦ୍ରକରେ ପୁଣି ତାତିଲେ ଚାଷୀ ଧାନ କିଣାକୁ ନେଇ ଆନନ୍ଦପୁର ବସନ୍ତିଆ ଛକରେ ଧାନ ବସ୍ତା ରଖି ରାସ୍ତା ରୋକ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ଓଡ଼ିଶାକୁ ପାଞ୍ଚ ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ କଟକଣା ମହାରାଷ୍ଟ୍ର କେରଳ ପଞ୍ଜାବ ମଧ୍ୟପ୍ରଦେଶ ଛତିଶଗଡ଼ରୁ ଫେରିଲେ ସାତ ଦିନ ହୋମ୍ ଆଇସୋଲେସନରେ ବାଧ୍ୟତାମୂଳକ ପୂର୍ବରୁ 12 ରାଜ୍ୟ ଫେରନ୍ତାଙ୍କ ଉପରେ ଥିଲା କଟକଣା ଝରାଫୁଲ ମୃତଦେହ ଉଦ୍ଧାର ଘଟଣାକୁ ପୁରିଲା ମାସେ ଏବେ ବି ଘଟଣା ଉପରୁ ଉଠୁନି ପରଦା ଅଭିଯୁକ୍ତ ରାକେଶ ସହଯୋଗୀ ଶେଖର ମିଳୁନି ପତ୍ତା ପୁଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ପରିବାର ଲୋକ ମେଣ୍ଡାରାଜପୁର ବ୍ରସ୍ ଟ୍ରାଜେଡି ଘଟଣା ଅର୍ଗସରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା ସାରଦା ପାଇଲେ ନୂଆ ଜୀବନ 1,60,000 ଟଙ୍କାରେ ଲାଗିଲା କୃତ୍ରିମ ଗୋଡ଼ ଏବଂ ଆଜି ପବିତ୍ର ମାଘ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ଗଜ ଉଦାହରଣ ବେଶରେ ସୁସଜ୍ଜିତ ହେବେ ଶ୍ରୀଜୀଉ ରତ୍ନ ସିଂହାସନରେ ଗରୁଡ଼ ଉପରେ ବସି ଦର୍ଶନ ଦେବେ ମହାପ୍ରଭୁ ସାଙ୍ଗରେ ରହିବେ ମା ଲକ୍ଷ୍ମୀ ଆସିବା ସମ୍ପୂର୍ଣ୍ଣ ଖବରକୁ ପୁଣି ଡରାଉଛି ମହାମାରୀ କୋରୋନା ବୁର୍ଲା ଭିସୁଟର 25 ଜଣ ଛାତ୍ର କୋଭିଡ ଆକ୍ରାନ୍ତ ଚିହ୍ନଟ ଗତକାଲି 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତେବେ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ହଷ୍ଟେଲରେ ସ୍ଥିତି ପରଖିଲେ ଉପଜିଲ୍ଲାପାଳ ପିଡିଡି ଆଗେ ବୁର୍ଲା ପ୍ରତିନିଧି ଜ୍ୟୋତି ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି ଜ୍ୟୋତି ଯେଉଁଭଳି ଭାବେ ନୂଆ ଷ୍ଟ୍ରେନ୍କୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ବୁର୍ଲା ଭିସୁଟରେ ଯେଉଁ 25 ଜଣ ଛାତ୍ର କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପ୍ରକୃତରେ ସ୍ଥିତି କ'ଣ ଦେଖୁଛନ୍ତି କେହି ସେଠାରେ ପହଞ୍ଚିଲେଣି କି ଆଲୋଚନା କରାଗଲାଣି କି ସ୍ଥିତି ପରଖାଗଲାଣି କି ଦେଖନ୍ତୁ ନିବେଦା ବର୍ତ୍ତମାନ ବୁର୍ଲା ଭିସୁଟ ଯୋଉ କଲେଜ ରହିଛି ସେଇ ସ୍ଥାନରେ ଧୀରେ ଧୀରେ କୋଭିଡ ଆକ୍ରାନ୍ତ ସଂଖ୍ୟା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢିବା ଲାଗିଛି ଯାହାକି ସରମରୁ ଆଜି ପର୍ଯ୍ୟନ୍ତ 25 ଜଣ ଆକ୍ରାନ୍ତ ହୋଇଥିବା ଯାହା ବର୍ତ୍ତମାନ ଯିଏ କୁଳପତି ଅଛନ୍ତି ବିବିପତି ସେ ସୂଚନା ଦେଇଛନ୍ତି ତା ସହିତ ବର୍ତ୍ତମାନ ଦେଖନ୍ତୁ ଯୋଉ ଭାବରେ ମାନେ କୋରୋନା ପଜିଟିଭ ଧୀରେ ବଢିବାରେ ଲାଗିଛି ସେଇ ଘଟଣାକୁ ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳି ଯାଇଛି ତା ସହିତ ଶିକ୍ଷକ ଶିକ୍ଷୟତ୍ରୀ ଯେଉଁମାନେ ଅଛନ୍ତି ବା ଲେକ୍ଚର ପ୍ରଫେସର ଯେଉଁମାନେ ତାଙ୍କ ମଧ୍ୟରେ ମଧ୍ୟ ଭୟର ବାତାବରଣ ଖେଳି ଯାଇଛି କାହିଁକିନା ସେମାନଙ୍କ ସହିତ ଯେଉଁମାନେ ବର୍ଷରେ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଟେଷ୍ଟ କରାଯିବ ତାଙ୍କୁ ସେମାନଙ୍କୁ ମଧ୍ୟ ଅନ୍ୟ ପକ୍ଷରେ ରଖାଯାଇଛି ତା ଯାହା ସୂଚନା ଦେଇଥିଲେ କି ସେଇ ଯୋଉ କୋରୋନା ପଜିଟିଭକୁ ନେଇ ବା କୋରୋନା ଆକ୍ରାନ୍ତ ହୋଇଥିବା ଯୋଉ ଛାତ୍ରଛାତ୍ରୀଙ୍କୁ ଯୋଉ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଗତକାଲି କରାଯାଇଥିଲା କି ସେମାନଙ୍କୁ କିପରି ଭାବରେ ସୁରକ୍ଷିତ ରଖାଯିବ ତାଙ୍କୁ କିପରି ଏକ ତାପରେ ଏକ ରୁମ୍ ଦିଆଯିବ କୋଠରୀ ଦିଆଯିବ ତା ସହିତ ତାଙ୍କ ଉପରେ କୌଣସି ଲୋକଙ୍କୁ ଯିବା ସମ୍ପୂର୍ଣ୍ଣ ମନା କରେ ତାଙ୍କୁ ଯେପରି ସୁରକ୍ଷିତ ହେଇପାରିବେ ସେ ବି ତାଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି ତା ସହିତ ବର୍ତ୍ତମାନ କେତେ ଜଣ ମାନେ ବର୍ତ୍ତମାନ 16 ଜଣ ବର୍ତ୍ତମାନ କଲେଜରେ ତାଙ୍କୁ ରଖାଯାଇଛି ତାପରେ ଆଉ କେତେ ଜଣଙ୍କୁ 9 ଜଣଙ୍କୁ ମାନେ ବର୍ତ୍ତମାନ ଘରକୁ ମଧ୍ୟ ପଠେଇ ଦେଇଥିବା ଯାହା କୁଳପତି ବର୍ତ୍ତମାନ ସୂଚନା ଦେଇଛନ୍ତି ଆଉ ଆଗାମୀ ଦିନରେ ଯେପରି ଏଇ ଯୋଉ କୋରୋନା ପଜିଟିଭ ଆକ୍ରାନ୍ତ ହୋଇଥିବା ଘଟଣାକୁ ନେଇ ଆଉ ଏକ ବୈଠକ କରାଯିବ ଯେପରି ସମସ୍ତେ ସୁରକ୍ଷିତ ହେଇପାରିବେ ବା ଏହାର ଉପରେ ଯେପରି କୌଣସି ଭାବରେ କାହାର ପ୍ରଭାବ ନ ପଡୁ ଏକ ଜରୁରୀକାଳୀନ ମିଟିଂ ଡକାଯିବା କୁଳପତି ବର୍ତ୍ତମାନ ସୂଚନା ଦେଇଛନ୍ତି ନିବେଦିତ ତେବେ ଜ୍ୟୋତି ଗୋଟେ କଥା ହେଲା ଯେ ଯେଉଁଭଳି ଭାବେ 25 ଜଣ ଛାତ୍ର କୋଭିଡ ଆକ୍ରାନ୍ତ ହୋଇଛନ୍ତି ତେବେ କାଲି 24 ଜଣ ଆଉ ଆଜିକୁ ମିଶାଇ ଟୋଟାଲ 25 ଜଣ ହେଲେ ତେବେ ପାଖାପାଖି କେତେ ଜଣ ଛାତ୍ର ଥିଲେ ବିସ୍ରୁଟରେ ଏବଂ ସେମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି ସେମାନଙ୍କୁ ଆଇସୋଲେସନ ରଖାଗଲାଣି କି ଦେଖନ୍ତୁ ନିବେଦା ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହେଇନାହାନ୍ତି ତାଙ୍କୁ ଅନ୍ୟ ଏକ ହଷ୍ଟେଲ ଯୋଉ ହଷ୍ଟେଲରେ କୌଣସି ପିଲା ରହୁନଥିଲେ ସେ ହଷ୍ଟେଲ ଅନ୍ୟ ଛାତ୍ରମାନଙ୍କୁ ପଠାଯାଇଛି ଯୋଉମାନେ ଆକ୍ରାନ୍ତ ହେଇନାହାନ୍ତି ଆଉ ଯୋଉମାନେ ଆକ୍ରାନ୍ତ ତାଙ୍କ ଟେଷ୍ଟ ଜାରି ରହିଛି ତା ସହିତ ଯୋଉମାନେ କେତେ ଜଣଙ୍କୁ ସେପାରେଟ୍ ତାଙ୍କୁ ରୁମ୍ ଦିଆଯାଇଛି ଯେଉଁ କୌଣସି ଲୋକ କୌଣସି ଛାତ୍ର ବା କୌଣସି ତାଙ୍କ ସ୍ପର୍ଶଜୀବୀ ନ ଆସିପାରିବେ ତାଙ୍କୁ ଉଚିତ ବ୍ୟବସ୍ଥା କରାଯାଉଛି ତା ସହିତ ଯେପରି ବର୍ତ୍ତମାନ ଏକ ବଡ଼ ମୁଖ୍ୟ ବିଷୟ ହେଉଛି ଯେଉଁ ପିଲାଙ୍କ ମଧ୍ୟ ଯୋଉ ପାଠ ପଢ଼ା ରହିଛି ଯୋଉଟା ପରୀକ୍ଷାରୁ ସେ ଲୋକମାନଙ୍କ ଚିନ୍ତା ରହିଛି ତ ଯାହା ଯୋଉ
ପିଲାମାନଙ୍କୁ ଆକ୍ରାନ୍ତ ହୋଇଛି, ସେମାନେ ଅନେକ ଲୋକଙ୍କ ସହିତ ସ୍ପର୍ଶ ରଖିଥିଲେ, ଅନେକ ସହିତ ମିଳାମିଶା ମଧ୍ୟ ଚାଲିଥିଲା, ଯୋଉଟା ଛାତ୍ର ଛାତ୍ରୀ ମିଳାମିଶା ସହିତ, ତା ସହିତ ଏକ ତାଙ୍କ ଶିକ୍ଷକ ଶିକ୍ଷୟତ୍ରୀ ମଧ୍ୟ ସହିତ ଯାହା ମିଳାମିଶା, ସେଇ ନେଇକି ବର୍ତ୍ତମାନ ବଡ ଏକ ତଦନ୍ତ ଚାଲିଛି, ଯୋଉଟାକି ଯୋଉମାନେ ତାଙ୍କ ସ୍ପର୍ଶ ତାଙ୍କୁ ନିହାତି ଭାବରେ ଟେଷ୍ଟ କରିବା ଆବଶ୍ୟକତା ରହୁଛି। ତା ସହିତ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଅନ୍ୟ ଏକ କୋଠରୀ ରଖାଯାଇଛି, ଅନେକ ହଷ୍ଟେଲ ତାଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କୁ ରୁମ୍ ଦିଆଯାଇଛି, ସେମାନେ ସେଠାରେ ରଖାଯାଇଛି। ଆଗାମୀ ଦିନ ଯେପରି ଆକ୍ରାନ୍ତ ନ ହୁଏ ତାଙ୍କ ଏକ ଏକ ଜରେ ଯାହା କୁହାଯାଏ କି ଏକ ସ୍ୱତନ୍ତ୍ର ଯୋଉ ବୈଠକ ନିଆଯିବ, ତା ସହିତ ଏକ ଯାହା ଆମେ ଦେଖିବା କି ଆଗାମୀ ଦିନରେ ଏଇ ଆକ୍ରାନ୍ତ ସଂଖ୍ୟା ଯେପରି ନ ବଢୁ ସେମାନେ ତାଙ୍କ ଏକ ଯାହା ଏକ ବୈଠକ କରିବା ନେଇଛନ୍ତି। ଅର୍ଥାତ୍ ଜ୍ୟୋତି, ଯେ PDDRDA ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ଆଲୋଚନା କରାଯାଉଛି, ଏବଂ ଯେଉଁ ଆଉ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ ବ୍ୟାପିବାର ଯେହେତୁ ସମ୍ଭାବନା ରହିଛି ସେମାନଙ୍କୁ ଅନ୍ୟତ୍ର ରଖା ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କ ତମାମ ସୂଚନା ପାଇଁ। ସଂକ୍ରମଣ ପ୍ରବଣ ରାଜ୍ୟ ଫେରନ୍ତାଙ୍କ ପାଇଁ ସାମାନ୍ୟ ବଦଳିଲା ନିୟମ, ଏଣିକି ପାଞ୍ଚଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ନଜର ରହିବ। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଫେରନ୍ତାଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ପୂର୍ବରୁ 12 ରାଜ୍ୟ ଫେରନ୍ତାଙ୍କ ଉପରେ ନଜର ରଖିବାକୁ କୁହାଯାଇଥିଲା। ଦେଶରେ କରୋନା ବଢ଼ୁଥିବା ବେଳେ ଏପରି ସତର୍କମୂଳକ ପଦକ୍ଷେପ ନିଆଯାଇଛି। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସମସ୍ତ ଯାତ୍ରୀଙ୍କର ଥର୍ମାଲ୍ ସ୍କ୍ରିନିଂ କରାଯିବ। ଯଦି କୌଣସି ଯାତ୍ରୀଙ୍କଠାରେ ଲକ୍ଷଣ ରହିଥିବ ତେବେ ସଙ୍ଗେ ସଙ୍ଗେ ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସେପରି 72 ଘଣ୍ଟା ଭିତରେ ଆର୍ଟିପିସିଆର୍ ପରୀକ୍ଷା କରାଇଥିଲେ 7-ଦିନିଆ ସଙ୍ଗରୋଧରେ ରହିବେ ନାହିଁ ଯାତ୍ରୀ। ଏଥିସହ କୋଭିଡ୍ ଟିକା ନେଇ ପ୍ରମାଣପତ୍ର ପାଇଥିଲେ ସଙ୍କରୋଧରେ ରହିବା ଅନାବଶ୍ୟକ। ଏହା ବାଦ୍ ଅନ୍ୟ ଯାତ୍ରୀମାନେ 7-ଦିନିଆ ହୋମ୍ ଆଇସୋଲେସନରେ ରହିଥିବା ବେଳେ ଯଦି ଲକ୍ଷଣ ଦେଖାଦିଏ ତେବେ ଆର୍ଟିପିସିଆର୍ ଟେଷ୍ଟ ପାଇଁ ସେମାନଙ୍କ ନମୁନା ପଠାଯିବ। ଏଥିରେ ପଜିଟିଭ୍ ଚିହ୍ନଟ ହେଲେ କରୋନା ପ୍ରୋଟୋକଲ୍ ଅନୁଯାୟୀ ଚିକିତ୍ସା କରାଯିବ। ଏସବୁ ରାଜ୍ୟରୁ ଫେରିଥିବା ବ୍ୟକ୍ତି ବାହାରେ ବୁଲିପାରିବେ ନାହିଁ। 7 ଦିନ ଘରୋଇ ସଙ୍ଗରୋଧରେ ରହିବାକୁ ବାଧ୍ୟ ସେମାନେ। ଛଅ ଦିନରେ ପହଞ୍ଚିଲା ଓୟୁଏଟି ଛାତ୍ରଛାତ୍ରୀଙ୍କ ଧର୍ମଘଟ। ଜୋତା ପଲିସ ରାସ୍ତାରେ ଝାଡୁ ମାରିବା ପରେ ଆଜି ରାସ୍ତାକଡ଼ରେ ଭିକ୍ଷା ମାଗିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ନିଯୁକ୍ତି ଦାବି ନେଇ ଛାତ୍ରଛାତ୍ରୀମାନେ ଲଗାତାର ଭାବେ 6 ଦିନ ହେଲା ଧାରଣାରେ ବସିଥିବା ବେଳେ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଗୋଟିଏ ପଟେ ବିଭାଗୀୟ ପଦବୀରେ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଡିଗ୍ରୀଧାରୀଙ୍କୁ କାହିଁକି ନିଯୁକ୍ତି ମିଳୁନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଥମୁନି ଚାଷୀ ଅସନ୍ତୋଷ, ଭଦ୍ରକରେ ପୁଣି ତାତିଲେ ଚାଷୀ। ଧାନ କିଣାରେ ଅନିୟମିତତା ଅଭିଯୋଗରେ ରାସ୍ତା ଅବରୋଧ। ଆନନ୍ଦପୁର ବସନ୍ତିଆ ଛକ ନିକଟରେ ଚାଷୀ ଧାନ ବସ୍ତା ରଖି ରାସ୍ତାରୋ କରିଛନ୍ତି, ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ିମଟର। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଯବାନ। କୋରାପୁଟ ନାରାୟଣପାଟଣା ପିଣ୍ଟାପଦର ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। କମ୍ବିଂ ଅପରେସନ ବେଳେ ବିସ୍ଫୋରଣ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। 60 ଜିଲେଟିନ୍, 50 ଇଲେକ୍ଟ୍ରି ଡେଟୋନେଟର, 30 ଆଇରନ୍ ପେଲେଟ, ବିଦ୍ୟୁତ ତାର ଓ 2.5 kg ଗନ୍ ପାଉଡର ଜବତ ହୋଇଛି। ପରବର୍ତ୍ତୀ ଖବରକୁ, ଆଜି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଭାରତୀୟ ଖେଳନା ମେଳା ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଶୁର ମନର ବିକାଶରେ ଖେଳନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାବେଳେ ତାହା ମନସ୍ତାତ୍ତ୍ୱିକ ଓ ବୌଦ୍ଧ ଶକ୍ତିର ବିକାଶ ମଧ୍ୟ କରିଥାଏ। ମନ୍ କି ବାତ୍ ଜରିଆରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଖେଳନା କେବଳ କର୍ମପ୍ରବଣ କରେ ନାହିଁ, ବରଂ ଆକାଂକ୍ଷାକୁ ମଧ୍ୟ ପ୍ରୋତ୍ସାହନ ଦେଇଥାଏ। ଖେଳନା ଶିଶୁର ସାମଗ୍ରିକ ବିକାଶରେ ସହାୟକ ହେଉଥିବାରୁ ପ୍ରଧାନମନ୍ତ୍ରୀ ଭାରତରେ ଖେଳନା ତିଆରି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିର ଫଳସ୍ୱରୂପ ଭାରତ ଖେଳନା ମେଳା 2021 ଆୟୋଜିତ ହେଉଛି। ଏହି ମେଳା 27 February March 2 ମଧ୍ୟରେ ଆୟୋଜିତ ହେବ। ଚେନ୍ନାପଟନା କେ ଉତ୍ପାଦକୁ ସିର୍ଫ ଏକ କ୍ଷେତ୍ର ରାଜ୍ୟ ୟା ଦେଶ ମେ ନହିଁ, ଦୁନିଆ କେ ସ୍ତର ପର ହମେ ପ୍ରସିଦ୍ଧ କରନା ହେ। ଚେନ୍ନାପଟନା କେ ଖେଳନୋ ସେ ପୁରୀ ଦୁନିଆ କେ ବଚ୍ଚୋ କେ ଚେହେରେ ଖିଲ ଉଠେ, ଇସକେ ଲିଏ
हमें मिलकर काम करना है और जैसे आपकी अपेक्षा है सरकार को आप सुझाव देंगे तो हम जरूर उसमें सक्रियता पूर्वक आपके साथ जुड़ेंगे और मैं चाहता हूं कि कर्नाटक गवर्नमेंट भी जो बेंगलुरु के स्टार्टअप्स हैं बेंगलुरु के जो आईटी प्रोफेशनल्स हैं उनके साथ आपका एक अच्छा वर्कशॉप करें ताकि हो सकता है दोनों तरफ से बातें सुनकर के एक नई योजना की दिशा में हम जा सकते हैं। तेबे आज विधानसभा रे अनुमोदन हेब श्रीमंदिर हेरिटेज प्रकल्प तेबे प्राय 800 कोटी टंकार प्रकल्प को अनुमोदन करा जाई पारे तेबे जून 1 तारीख थारु श्रीमंदिर हेरिटेज प्रकल्प पई काम आरंभ हेबो बोली जहा कुआ जाउची तेबे ए संपर्क रे अधिक आलोचना करबा सदासलक पुरी जिबा पुरी राम प्रतिनिधि आलोक आसुतो सामसुतो जुडी छंती आलोक आज विधानसभा रे जो श्रीमंदिर हेरिटेज प्रकल्प विषय रे आलोचना हेबो एवं अनुमोदन मध्य मिलिबार जहा संभावना रहिछि कोन रहिछि अधिक तथ्य आपन पाखरे निश्चित निवेदित आपण जानिछन्ती गत 15 तारिखर जो परिचालना कमिटी बैठक होइतिला से परिचालना कमिटी बैठक रे प्रायत अभरा योजना रे 800 कोटी टंका हेरिटेज प्रकल्प रो चिट्ठा को आगत कराइतिला एवं परिचालना कमिटी याकु अनुमोदन मध्ये मारथिला प्रायत तीनोटी वैषयिक कमिटी एवं 300 जण लोकोठारु मतामत नबा पर मध्ये ए कार्य होइतिला किन सबट बड कथा होची आज विधानसभा रे जो हेरिटेज करिडोर जो चिट्ठी रहिची जो प्रस्ताव रहिची ताहाकु आज पारित करा जेबे सेही परिप्रेक्ष्य कहबा वर्तमान स्थानीय भक्त निवास रे आपण माने सीधा सळ दृश्य देखुछन्ती परिचालना कमिटी रो सदस्य गटर आरंभ करी पुरी जिलापाल पूरी उपजिलापाल और सेवा समस्त सेवायत निजोग प्रतिनिधि मैंने उपस्थित अच्छा केवल अपेक्षा करते से ही मुहूर्त केतेबेले विधानसभा यहाँ पारित करें निश्चित भाव में प्रतिक्रिया ना आम सहित रही परिचालना कमिटर वरिष्ठ सदस्य माधव पूजा पंडा आगे जो 15 तारीख परिचालना कमिटी बैठक में जो निष्पत्ति 800 कोटी टकर प्रोजेक्ट को आपण अनुमोदित करते आज विधानसभा पारित हो विशेषकर या जो भक्त सुविधा रही जो विशेषकर 55 मीटर रास्ता कौन प्रकार यातायात हो पार नहीं 25 मीटर यातायात हो पार तो विस्तृत भाव में जानवाक चाहिए कौन सब आज बजेट कौन सब प्रस्ताव पारित रहा जय जगन्नाथ देखो तो यहाँ टोटाली जो अभड़ा योजन 22 कोटी प्रोजेक्ट जो प्रकल्प यहाँ करतर तो प्रथम तो मुख्यतः अच्छी हेरिटेज करिडोर तापर आपणकर अच्छी श्रीमंदिर जो कार्यालय तार अच्छी सेटा अच्छी अठर नला अच्छी मूषा नई अच्छी विभिन्न प्रकार म्युनिसिपालिटी मार्केट स्वर्गद्वार यहाँ हूँ पुरीर विकास यहाँ महाप्रभु जगन्नाथ इच्छा ही हूँ आम देखा कारण 2016 कलेवर उठू महाप्रभु चाहिए यहाँ तर धाम उन्नति करने निश्चित पूरीवासी सेवायत निश्चित गोटे आनंद और खुशी दिन आज निश्चित भाव निवेदित जहाँ प्रतिक्रिया शुणु आम आहरी प्रतिक्रिया ना आवश्यक चंद्र दास महापत्र अच्छे आज्ञा जो परिचालना कमिटी जो आगत कराइला जो प्रस्ताव को पारित कराइला अनुमोदित होता भक्तों पर टॉयलेट हम चतुर्थ एटीएम व्यवस्था हम शौचालय हम ए तमाम व्यवस्था आज विधानसभा पारित हम के खुशी आप निश्चित भाव में कारण आम परिचालना कमिटी एक अनुमोदन कलापर राज्य सरकार और आम प्रिय मुख्यमंत्री जो पदक्षेप आज ग्रहण करते स्वागत योग्य पदक्षेप जगन्नाथ प्रति आशीर्वाद अच्छी बापा श्रीमंदिर करते वर्तमान सी कर एथिरे निश्चित भाव रे पुरी सहरवासी एवं जो माने विशेष करी जमी देइचंती से माने भी आज बहुत खुशी जहाँ तांको जमी उपर जगन्नाथंकर कार्य हबो एटा बदे सबटु स्वागत योग्य पदक्षेप जय जगन्नाथ निवेदन सब बड़ कथ हूँ जो मठ गुड़ी मठ गुड़िकर कि भाव में पुनर्विकास हो पारे कलिंग कीर्तिराजी पद्धति में मठ गुड़िकर पुनर्विकास हो पारे श्रीमंदिर चतुष्पाश्व जो रही भक्तों पर प्रतीक्षालय हो एटीएम व्यवस्था हो बैग जो बैग लगेज आस लगेज कि स्कैनिंग कर शौचालय व्यवस्था करमाम प्रसंग उपर परिचालना कमिटी में सीधा सड़क अनुमोदित होता है आपको सीधा सड़क से एलईडी रो दृश्य देखा चाहिए किसी समय अपेक्षा और किसी समय पर सीधा सड़क आप देखिपारे विधानसभा जो प्रस्ताव रही जो चिट्ठी को पारित हो तार सीधा सड़क दृश्य को देखापी पूरीर जिलापा उपस्थित रही परिचालना कमिटर सदस्य उपस्थित रही समस्त सेवायत प्रतिनिधि मध्य उपस्थित रही तो निश्चित भाव में समस्ते से ही समय को अपेक्षा करवेदिता केत विधानसभा प्रस्ताव को पारित होश्चित भाव में जो 800 कोटी टकर प्रोजेक्ट कहींपर हेरिटेज करिडर पर जो प्रकल्प रही है सबुरी महल में स्वागत कराई और निश्चित भाव में किसी समय अपेक्षा पर विधानसभा सीधा सड़क ये प्रस्ताव को हेरिटेज करिडर प्रस्ताव को पारित होवेदिता निहती भाव में आलोक आउ किसी समय अपेक्षा आज विधानसभा प्रकल्प विषय आलोचना अनुमोदन मिल बहुत बहुत धन्यवाद जनवे आलोक आशुतोष आम पूरी प्रतिनिधि आम सहित जोड़ी होते हैं जहाँ से देखते जो पूरीर भक्त नवास रही समस्त सतारे उत्कंठार सह अपेक्षा करते आज किसी समय पर विधानसभा प्रसंग आलोचना हो अनुमोदन मिल जहाद्वारा जो भक्त मैंने आसक प्रकार सुविधा मिल पार आसवा परवर्त खबर को रमादेवी छाती झरापुल मृतदेह उद्धार घटना को पूरी लामास आज भी जमापड़ी झरापुल
ଡ୍ରାଇଭରଙ୍କ ମୃତ୍ୟୁ ରହସ୍ୟ ରାକେଶ ଧରାପଡ଼ିଛି। ମୃତଦେହ ବୋଇବାରେ ଉଦ୍ଧାର ହୋଇଥିବା ସ୍କୁଟି ମଧ୍ୟ ଉଦ୍ଧାର କରିଛି ପୋଲିସ। ତଥାପି ଏଯାଏଁ ଧରାପଡ଼ିନି ମୃତଦେହ ବୋଇବାରେ ରାକେଶଙ୍କୁ ସହଯୋଗ କରିଥିବା ସାଥୀ ଶେଖର। ପୋଲିସ ପାଖରେ ସବୁ ପ୍ରମାଣ ଥାଇ ବି ପୋଲିସର ହାତ ଖାଲି। ତେବେ ଜରାଫୁଲର ମୃତ୍ୟୁ ହୋଇଛି ନା ହତ୍ୟା ଘଟିଛି ତାହା ଉପରେ ଉଠୁ ନିପରତା। ଏହାରି ମଧ୍ୟରେ ରାକେଶଙ୍କୁ ଜେରା ହୋଇଛି ଏବଂ ଜରାଫୁଲଙ୍କ ବିସେରାରି ଟେଷ୍ଟ ମଧ୍ୟ କରାଯାଇଛି। ରାକେଶଙ୍କୁ ନେଇ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ତଥାପି ଘଟଣାର କ୍ଷୀୟ ପାଇନି ପୋଲିସ, ଯାହାକୁ ନେଇ ପୋଲିସ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଓଡ଼ିଶା ପୋଲିସର ତଦନ୍ତ ଉପରେ ଭରସା ନଥିବାରୁ ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ତେବେ ବର୍ତ୍ତମାନ ଆଉ ଏକ ଖବର ଉପରେ ନଜର ପକାଇବା। ଚୌଦ୍ୱାର ଥାନା ଅନ୍ତର୍ଗତ ଚାରିବାଟିଆ ସ୍ଥିତ ଏଆର୍ସି ଭିତରେ ଲାଗିଛି ନିଆଁ। ଏଆର୍ସିର ମେସ୍ ପଟେ ଚୁଡ଼ଙ୍ଗ କପିଳେଶ୍ୱର ପଟେ ଥିବା ଏଆର୍ସି ପାଚେରୀ କଡ଼ରେ ଥିବା ଖରିବଣ ଓ ମେସ୍ ପାଖରେ ଆଜି କିଛି ସମୟ ପୂର୍ବରୁ ନିଆଁ ଲାଗି ହୁତୁତ୍ ହୋଇ ଜଳିଯାଇଥିବା ଯାହା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଯଦିଓ ମିଳିନି, ଏହାର ତଦନ୍ତ କରାଯିବ ବୋଲି ଯାହା ସୁରକ୍ଷାକର୍ମୀ ଯାହା ପ୍ରକାଶ କରିଛନ୍ତି। ଅନ୍ୟପଟେ ଚାରୋଟି ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯିଏକି ନିଆଁକୁ ଆୟତ୍ତ କରିଛନ୍ତି। ମାନେ ଚେଷ୍ଟା ମଧ୍ୟ ଜାରି ରହିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ଅଜିତ ସ୍ୱାଇଁ ଆମ କଟକ ଚୌଦ୍ୱାର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିଲାଣି କି କେଉଁ କାରଣରୁ ନିଆଁ ଲାଗିଲା? କାହିଁକିନା ଯାହା ଚିତ୍ର କହୁଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଏଥିରେ କୌଣସି କ୍ଷୟକ୍ଷତି ସେଭଳି ଚିତ୍ର ସାମ୍ନାକୁ ଆସୁଛି କି? ଅଜିତ ନିଶ୍ଚୟ ନିବେଦିତା, ଯଦି ଆମେ କହିବା ଏପର୍ଯ୍ୟନ୍ତ ଆମେ ବହୁବାର ତାଙ୍କ ସହିତ ଚେଷ୍ଟା କରିଥିଲୁ ଯୋଗାଯୋଗ କରିବାକୁ ଏବଂ କାରଣ ବିଷୟରେ ପଚାରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସେ କହିନାହାନ୍ତି ଏବଂ ଯାହା କହୁଛନ୍ତି ଯେ ଏହାର କାରଣ ଆମର ଗୋଟେ ଟିମ୍ ଗଠନ କରାଯାଇଛି, ଏ ଟିମ୍ ଯେତେବେଳେ ଏହାକୁ ଅନୁଧ୍ୟାନ କରିବ ଏବଂ ଅନୁଧ୍ୟାନ ତଦନ୍ତ ହେଲା ପରେ ସତ କ'ଣ ଜଣାପଡ଼ିବ, କେଉଁ କାରଣରୁ ନିଆଁ ଲାଗିଛି ଏବଂ ନିକଟରେ ଆଉ ଥରେ ମଧ୍ୟ ନିଆଁ ଲାଗିଥିଲା ଏବଂ ଆଜି ପର୍ଯ୍ୟନ୍ତ ଚାରିଥର ଏଆର୍ସି ପରିସରରେ, ଯାହାକି ଦେଶର ସୁରକ୍ଷା ଯୋଉଠି ଜଡିତ, ଆଭିଏସନ୍ ରିସର୍ଚ୍ଚ ସେଣ୍ଟର ଯୋଉଠିକି ଏୟାରପୋର୍ଟର ମୁଖ୍ୟ ସ୍ଥାନ କୁହାଯାଏ, ଏଆର୍ସିରେ ସମସ୍ତ ଗୁପ୍ତ ଯନ୍ତ୍ରପାତି ରହିବାର ମଧ୍ୟ ସୂଚନା ଅଛି, କିନ୍ତୁ ଏଇଭଳି ଜାଗାରେ ଏଇଭଳି ଭାବରେ ଯୋଉଭଳି ଭାବରେ ପ୍ରଶାସନିକ ଅଧିକାରୀ ବା ଯୋଉମାନେ ସୁରକ୍ଷା କର୍ମୀ ରହୁଛନ୍ତି କାହାର ଅବହେଳାରୁ ଏ ଚାରିଥର ନିଆଁ ଲାଗିଲାଣି, ଯୋଉଥିପାଇଁ ଆଜି ଏ ସିଚୁଏସନ୍ ପହଞ୍ଚିଛି। ଦିନ 10:00 ବେଳଠୁ ନିଆଁ ଲାଗିଛି, ତିନି ଘଣ୍ଟା ବିତିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ତାର ଚେଷ୍ଟା ଜାରି ରଖିଛି, ଏପର୍ଯ୍ୟନ୍ତ ନିଆଁ ଲିଭେଇବା ପାଇଁ ଦମକଳ ବାହିନୀ ସଫଳ ହୋଇନି ନିବେଦିତା। ତେବେ ଅଜିତ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର କିଛି ଚିତ୍ର ସାମ୍ନାକୁ ଆସୁଛି କି? ଏଇ ଯୋଉ ନିଆଁଟି ଲାଗିଛି ଏହା ଜୁନିୟର ମେସ୍ର ପାଖରୁ ନିଆଁ ଆରମ୍ଭ ହେଇଛି ଏବଂ ତା ପଛରେ ଗୋଟେ ବଡ଼ ଗ୍ୟାସ୍ର ଗୋଦାମ ମଧ୍ୟ ଅଛି ଏ ଏରିଆରେ, କିନ୍ତୁ ବର୍ତ୍ତମାନ ତ କିଛି କ୍ଷତି ହୋଇନାହିଁ, କେବଳ ଜଙ୍ଗଲରେ ନିଆଁ ଲାଗିଛି, ଯୋଉ ଖରି ବଣ ଅଛି ବା ଘଞ୍ଚ ଜଙ୍ଗଲ ଅଛି ରନୱେ କରେରେ ସେଇଠି ବର୍ତ୍ତମାନ ନିଆଁ ଲାଗିଛି ଏବଂ ଦମକଳ ବାହିନୀ ଏହାକୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ଅଜିତ, ଆପଣ ଯେଭଳି ଭାବେ କହୁଥିଲେ ଯଦିଓ ସେଭଳି କ୍ଷୟକ୍ଷତିର କୌଣସି ସୂଚନା ନାହିଁ, ତଥାପି ଆପଣ ଯାହା କହୁଥିଲେ ଯେ ଜଙ୍ଗଲ ଅଞ୍ଚଳ ରହିଛି, ତେବେ ଜଙ୍ଗଲରେ ଅନେକ ମୂଲ୍ୟବାନ ଗଛ ମଧ୍ୟ ରହିଥିବ, ତେବେ ଏହାଦ୍ୱାରା କିଛି ମୂଲ୍ୟବାନ ଗଛ ସେଭଳି ନଷ୍ଟ ହେବାର କିଛି ଚିତ୍ର ଦେଖିଛନ୍ତି କି ଆପଣ? ଦେଖନ୍ତୁ, ଆମେ ଯଦି କହିବା ଯେଉଁ ଏଆର୍ସିର କ୍ୟାମ୍ପସ୍ ଅଛି ଏହା ଭିତରକୁ ସାଧାରଣ ଲୋକ ହୁଅନ୍ତୁ ବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯିବାକୁ ପୁରା ମନା ଥାଏ ଏବଂ ଏଠି ପୁରା ସିକ୍ୟୁରିଟି ଜୋର ଥାଏ ଏବଂ ସିକ୍ୟୁରିଟି ଏହା ଭିତରକୁ କୌଣସି ବାହାର ଲୋକଙ୍କୁ ଛାଡ଼ି ନଥାନ୍ତି, ତେଣୁକରି ଆମେ ବି ସେଠିକି ଯିବାକୁ ଚେଷ୍ଟା କରିଥିଲୁ କିନ୍ତୁ ଆମକୁ ଛଡ଼ାଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ କ୍ଷୟକ୍ଷତି ହୋଇଛି ତାହା ସେ ସୂଚନା ଦେବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ଚୌଦ୍ୱାର ପ୍ରତିନିଧି ଅଜିତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସେ କହୁଥିଲେ କି ଯେ ନିଆଁର ପରିମାଣ ବେଶ ଗମ୍ଭୀର ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି। ପାଖାପାଖି ଚାରୋଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ସବୁ ଭିତରେ ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି, ଅନେକ ଗଛପତ୍ର ମଧ୍ୟ ପୋଡ଼ିଯିବାର ଯାହା ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ କେଉଁ କାରଣରୁ ନିଆଁ ଲାଗିଲା ଏବଂ କେତେ ପରିମାଣର ଧନସମ୍ପତ୍ତି କ୍ଷୟକ୍ଷତି ଘଟିଛି।
ମେଣ୍ଡରାଜପୁର ବସ୍ ଟ୍ରାଜେଡି ଘଟଣା, ସାରଦାଙ୍କୁ ଲାଗିଲା କୃତ୍ରିମ ଗୋଡ଼। 1,60,000 ଟଙ୍କାରେ ଲାଗିଲା କୃତ୍ରିମ ଗୋଡ଼। ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଡଙ୍କଲପାଡ଼ୁର ଡି ସାରଦା ରେଡ୍ଡିଙ୍କୁ ମିଳିଛି ନୂଆ ଜୀବନ। ବସ୍ ଟ୍ରାଜେଡି ଘଟଣାରେ ଗୋଡ଼ ହରାଇଥିବା ସାରଦାଙ୍କୁ ମିଳିଛି କୃତ୍ରିମ ଗୋଡ଼, ଆଉ ଏଥିପାଇଁ ସାରଦାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। 2 ମାସର ଟ୍ରେନିଂ ପରେ ସେ ସଠିକ୍ ଭାବେ ଚାଲିପାରିବେ। ଆମେ କେମିତି ବଞ୍ଚିବୁ? ପୁଅ ଝିଅ ବେକାର ହେଇକି ରହିଗଲା, ମତିଲେ ସବୁବେଳେ କାମ କରିବାର ଅଛି, ମୁଁ ତ କୁଆଡ଼େ ଯାଇପାରୁନି, ସ୍ୱାମୀ ତ ପ୍ୟାରାଲାଇଜ୍ ହେଇଗଲା। ସାରଦାଙ୍କ ପାଇଁ ନୂଆ ଜୀବନ। ମେଣ୍ଢରାଜପୁର ବସ୍ ଟ୍ରାଜେଡ଼ିରେ ଗୋଡ଼ ହରାଇଥିଲେ ସାରଦା। ଅର୍ଗସରେ ଖବର ପ୍ରସାରଣ ପରେ ଲାଗିଲା କୃତ୍ରିମ ଗୋଡ଼। ମାସକ ମଧ୍ୟରେ ପୁଣି ଚାଲିବେ ସାରଦା। ମୋର ଗାଁରେ ଗୋଟେ ଗଣ୍ଠି ପନ୍ଦା ହେଲା, ଗଲି ଗଲୁକୁ ବସ୍ରେ କରେଣ୍ଟ ଲାଗିଲା, କରେଣ୍ଟ ଲାଗିଲୁକୁ ମେଡ଼ିକାଲରେ ଥିଲି, ମେଡ଼ିକାଲ ଥିଲୁକୁ 6-7 ଦିନ ପରେ ମୋତେ କହିଲେ ଯେ ସେ ଗୋଟେ ଦୁଇଟା ଗୁଡ଼ କଟା ହେଇଛି ବୋଲି, ଦୁଇଟା ଗୁଡ଼ କଟା ହେଇଛି ବୋଲି ନାଇଁ ମୁଁ ମନା କଲି, ନାଇଁ କାଟିବା କବନ ବୋଲି ମୁଁ କହିଲି, ନାଇଁ ତାଙ୍କୁ କହିଲେ ଯେ ନାଇଁ ଗୁଡ଼ କାଟିଲେ ଜୀବନଟା ରହିବ, ଭଲ ରହିବୁ, ଗୁଡ଼ ମିଳିବେ, ଆଉ ପିଲାମାନେ ଚାକିରି ଦେବେ, ଆଉ ପଇସା ପତ୍ର ସବୁ ମିଳିବ, ନାଇଁ ଗୁଡ଼ ପକେଇଲେ ବର ବୋଲି କହିଲେ। ଗୁଡ଼ ପକେଇଲାଠୁ ଭଲ ଲାଗୁଛି ଏବେ, ହେଲେ ଗୁଡ଼ ଚାଲିବା ପରେ 1-2 ମାସ ଲାଗିବ ବୋଲି କହୁଛି। ଅର୍ଗସରେ ଖବର ପ୍ରସାରଣ ପରେ ତପ୍ତରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ। ଭିନ୍ନକ୍ଷମ ଥଇଥାନ କେନ୍ଦ୍ରକୁ ଅଣାଯାଇ ଡି ସାରଦା ରେଡ୍ଡିଙ୍କର କୃତ୍ରିମ ଗୋଡ଼ ଲଗାଯାଇଛି। ବର୍ତ୍ତମାନ ସେ ଠିଆ ହୋଇପାରୁଛନ୍ତି, ଗୋଟିଏ ମାସ ପରେ ଚାଲିବା ଆରମ୍ଭ କରିବେ। ଫେବୃଆରୀ 9, 2020 ଗୋଳନ୍ଧରାରୁ କିଛି ଲୋକ ସିଲ୍କ ସିଟି ନାମକ ଏକ ବସ୍ରେ ନିର୍ବନ୍ଧ ପାଇଁ କନ୍ୟାଘର ଚିକରକଡ଼ାକୁ ଯାଉଥିବା ବେଳେ ମେଣ୍ଢରାଜପୁର ରାସ୍ତାରେ ଛକି ରହିଥିଲା ମୃତ୍ୟୁ। 11 KV ବିଦ୍ୟୁତ ତାର ଲାଗିଯିବାରୁ ଜଳିଯାଇଥିଲା ବସ୍, ବିଦ୍ୟୁତ ସଂସ୍ପର୍ଶରେ ଆସି 12 ଜଣଙ୍କର ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 39 ଜଣ। ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ଏହି ଲୋକମାନେ ଏବେ ପଙ୍ଗୁ। ଏମାନଙ୍କ ଭିତରେ ଥିଲେ ସାରଦା। ସାରଦାଙ୍କ ସିନା କୃତ୍ରିମ ଗୋଡ଼ ଲାଗିଛି, ଅନ୍ୟମାନଙ୍କ କ୍ଷତ ତ ଶୁଖିଛି, ହେଲେ ଲୁହ ଶୁଖିନି। ମୁଁ ବଢ଼େଇଥିଲା ମା ବାପାକୁ ଦେଶ ଯାଇକି କଷ୍ଟ ବଢ଼ିକି ମା ବାପାକୁ ପୋଷିବାକୁ ଥିଲି ଭାଇନା, ଏମିତି ଦୁର୍ଘଟଣା ହେଇଗଲା ଯେ କାମକୁ ମୁଁ ହୋଇପାରିଲିନି, କାମ କରିପାରିବିନି ଭାଇନା। ଆଜ୍ଞା ସେତେବେଳେ ଯେଉଁ ହେଇଥିଲା ଘଟଣାସ୍ଥଳରେ, ସେତେବେଳେ MLO MP ପରିବହନ ମନ୍ତ୍ରୀ ସମସ୍ତେ ଆସିଥିଲେ ଘର ପାଖକୁ, ମୁଁ ଦେଖିଛି ମଧ୍ୟ। ସେମାନେ କହିଥିଲେ ତୁମକୁ ଗୋଟେ ଗୋଟେ ଚାକିରି ଆଉ ସହାୟତା ମିଳିବ, କିଛି ଟେନସନ୍ ନେଇନି ମା, ଟିକେ ଭଲ ରହିଥାଅ, ଆଉ ଯାହା ମେଡ଼ିକାଲରେ ଅଛନ୍ତି ସେମାନଙ୍କୁ ଆମେ ଦେଖୁଛୁ, ମୃତମାନଙ୍କୁ ଗୋଟେ ଗୋଟେ ଚାକିରି ହେଇଥିଲେ ଆମ ଭଲ ହେଇଥାନ୍ତା। ଆଉ କ୍ଷତି ଯେଉଁମାନେ ଇଞ୍ଜୁର ହେଇଛନ୍ତି, ଯେଉଁମାନେ ହାତ ଲୋକ ଅଛନ୍ତି, ସେମାନଙ୍କୁ 10 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଦାବିରେ ବସିଛନ୍ତି। ଆଉ ସାରଦା ସିନା ସହାୟତା ପାଇଲେ, ହେଲେ ଅନ୍ୟମାନଙ୍କୁ କେବେ? ଘୋଷଣା ପରେ ସହାୟତା ମିଳିଲା କି ନାହିଁ ତାହାର ତଦାରଖ କରାଯିବା ଦାୟିତ୍ୱ ପ୍ରଶାସନର ନୁହେଁ କି? ବିଦ୍ୟୁତ ବିଭାଗର ଅବହେଳା ପାଇଁ ଯେଉଁ ଅଘଟଣ ହେଲା ତାର ମୂଲ୍ୟ କ'ଣ? ମାତ୍ର 25,000। ଘଟଣାର ମାସକ ଯାଏଁ ନେତା ମନ୍ତ୍ରୀ ଗାଁକୁ ଆସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଗଲା କୁଆଡ଼େ? ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ତେବେ ସମୟ ସରିଛି, ବୁଲେଟିନ୍ କୁ ଏଠୁ ରଖୁଛୁ, ନମସ୍କାର।